ଝୋଳ ଏତେ ବଡ ବଡ ଦିଖଣ ନେଳିଆ ଆଳୁ ହାତ ଧାରା ହାତ ବୁଲେଇ
ମାଉସ ବାହାରିଲାନି ଆଉ ସିଂହ ଗୋଟା ଛେଳି ବାହାରି ଦିଅ ନା ଶଳା ଯାହା ତ ଖାଇବାକୁ ଦଉଛ ଦଉଛ କଣ ଭଲ ପାଣି ଟିକେ ପିଇବାକୁ ଦେଇପାରିଲ କାହିଁକି କ'ଣ ପଛରେ ଟ୍ୟୁବଲ ଅଛି କଣ ହେଲା ଏବେ ମାରିବୁ ମୁହଁ ନ ଦେଇବୁ ପିଇବୁ କାହିଁକି ଟ୍ୟୁବଲ ପଛରେ ଅଛି ମାରିବି ମୁହଁ ନ ଦେଇବି ପିଇବି କାହିଁକି ବା ଆମ ପାଇଁ ଯୋଉ ମିଳିଲା ଲଟର ଆସିଥିଲା ସେସବୁ ଯାଉଛୁ କୁଆଡେ ବିଲ୍ ହେଇନାହିଁ ମୁଁ ବିଲ୍ ପାଇନାହିଁ ବିଲ୍ ପାଇନାହୁଁ ଖାଇବା ପିଇବାକୁ ଠିକ ସେ ଦେଇନପାରିବ ଆମକୁ ଏଠୁ ଅଟକେଇ ରଖିଛ କାହିଁକି ଆମକୁ ବିଦାଗ୍ରାମ ପଳେଇବୁ ତୁ ହଉଛୁ ସୁରଟ ବେରନ୍ଦା କୋ ରେଳ ଭଳିଆ ମୋ ଆଡକୁ ମାଡ଼ି ଆଉଛି ଭାଇ ମୋଠୁ ଦୂରେଇ ରଖାଇ ଦଉଛି ତମ ଉପରେ ଉତ୍ତମ ମଧ୍ୟମ ହବା ଦରକାର ତୋ ରିପୋର୍ଟ ଆସିନି ଶୁଣ ମୋ କଥା ରାଜି ଯାଅ ଏ କରୋନା ସମୟରେ ଯାହା ସବୁ ମାରିକି ତମ ପାଣ୍ଠିରେ ରଖିଛ ସେଥିରୁ ମତେ କିଛି ଦିଅ ତାହେଲେ ତୁ ଆମର କଣଟା କରିବୁ ଟିକଟକ୍ ଭିଡିଓ କରି ଭାଇରାଲ କରିଦେବି ଏ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ବଦନାମ କରିଦେବି ଡୁପ୍ଲିକେଟ୍ ସରପଞ୍ଚକୁ ଡୁପ୍ଲିକେଟ୍ ନର୍ସ ରହିବୁ କାହିଁ ରହିବେ ଦେଖିଛି ସକାଳେ ତମେ ପୁରେଇଥିଲ ମୋ ଅଣ୍ଡୁରାଡ ଉପରେ ତୋରି ଭାରି ନଜର ଦେଖିଛି ବା ସିଏ ସବୁ ଜାଗା ଅଣ୍ଡାଳି ପକେଇବ ହିସାବରେ ଆଉ କୋଉଠି ଟୁଣ୍ଡୁ କରିବୁ ନାହିଁ ବାକାଡି ଲେମନ ମାରିଦବୁ ଆରାମରେ ଶୋଇପଡ଼ୁ ଏଇ ଟଙ୍କା ନିଅ ଚୁପଚାପ ଯାଉ ଶୋଇବ ଆଉ ଶୋଇବି ମୁଁ ଟଙ୍କା ପାଇଲେ ମୁଁ ଶୋଇବି ଟଙ୍କା ପାଇଲେ ମୁଁ ଶୋଇବା ଲୋକ ଆଉ କଣ ହେଲୋ ରତନୀ ଗଜଗ ମନି ତୁଲ ବନି ଯା ମୋର ଘରଣି ହେଲୋ ରତନୀ ଗଜଗ ମନି ତୁଲ ବନି ଯା ମୋର ଘରଣି ମୋର 2000 ଶୁଖିଲାରେ ଚାଲିଗଲା ତୁ ତା ସାଙ୍ଗରେ ଖୁସିରେ ଡେଉ ମଉସା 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 ତାଙ୍କ ଗୀତ ନାଚ ଦେଖି ମୁଁ ନିଜକୁ ଆଉ କଣ୍ଟ୍ରୋଲ କରିପାରିଲିନି ମୁଁ ଯାଉଛି ତାଙ୍କ ପଛରେ ମଉସା ହଁ କୋଉଟା କଣ୍ଟ୍ରୋଲ କରୁଛୁ ଲୋ ବେ ଇଏ ତାକୁ ଦେଖି ହସିଲା ମାନେ ତ ଫସିଲା ଇଏ ହଁ ମୋ ଅନୁମାନ ଠିକ ଇଏ ଫସିଲାରେ ରତ